ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ ହୋଇଗଲା, ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଲେ। ତଦନ୍ତ ଜିରୋ, ତଦନ୍ତ ଶୂନ। ଅମ୍ରିତ ଦାସ କୁହନ୍ତୁ, ଉଲ୍ଲାସ ଜେନା କୁହନ୍ତୁ, ଏମିତି ଅନେକ ମାମଲା ଅଛି। ଏବଂ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 5.3%, କାରଣ ବଡ଼ ବଡ଼ିଆ ଘଣ୍ଟ ଘୋଡ଼ାଉଛନ୍ତି, ପୁଲିସ ଚୁପ୍ ରହୁଛି। ଅସିତ ଅଛନ୍ତି ମୋ ସହିତ, ମୋ ସହଯୋଗୀ ବରାବର ଏ ଖବରକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଛନ୍ତି। ତାଙ୍କୁ ବି ବିଭିନ୍ନ ସମୟରେ ଧମକା ହୋଇଛି, ତାଙ୍କୁ ବି ଧମକେଇଛନ୍ତି, ନ୍ୟୁଜ୍ ବନ୍ଦ କରିବା ପାଇଁ କହିଛନ୍ତି, ମିଛ କେସ୍ ବି କରିଛନ୍ତି। ଇଏ ଅସିତ, ଏ ଯେଉଁ ଘଟଣା ହେଉଛି, ଦେଖନ୍ତୁ ସେମାନେ ଆସୁଛନ୍ତି ଆନ୍ଦୋଳନ ନୁହଁ, ଶାନ୍ତିପୂର୍ଣ୍ଣ ଭାବେ ଭେଟିବା ପାଇଁ। ପୁଲିସର ଇଏ ମହାଙ୍ଗା ପୁଲିସ କାହା ହିସାବରେ କାମ କରୁଛି ଏବଂ ଅନେକ କେସ୍ ସାମ୍ନା। ଦେଖନ୍ତୁ ମହାଙ୍ଗା ପୁଲିସ ଦୁର୍ଗାଶ୍ରୀ ଯଦି ଆମେ କହିବା, ଏଠି ମହାଙ୍ଗା ପୁଲିସ ବିଭାଗ ଏଠି ନାହିଁ, ପୁଲିସ ବିଭାଗ ଏଠି କାମ କରୁନି, କେବଳ ବିଧାୟକ ପୂର୍ବତନ ମନ୍ତ୍ରୀ ତାର ଇସାରାରେ ହିଁ ପୁଲିସ ଏଠି କାମ କରୁଛି। ପୁଲିସ ଆଇଏସି ଏସ୍ଡିପିଓ ଏମାନେ ପଇସା ନେଇକି ଏମାନେ ହିଁ କାମ କରୁଛନ୍ତି, ଏମାନେ ମିଛ କେସ୍ରେ ଫସାଇବା, ମିଛ ଇଏରେ କରିବା, ଏମାନେ ତ ନ୍ୟାୟ ପାଇଁ ପରିବାର ଲଢ଼େଇ ଯେଉଁ ଏମାନେ ଆସୁଛନ୍ତି, ସାରା ଓଡ଼ିଶାରେ ଏମାନେ ବୁଲୁଛନ୍ତି। ତାଙ୍କ ଏମାନେ ସବୁଠାରୁ ବଡ଼ କଥା ହେଲା ଯେଉଁ କୁଳମଣି ବରାଳଙ୍କର ଯେଉଁ ଡବଲ ମର୍ଡର ଘଟଣା, ଏମାନେ ତାଙ୍କ ପୀଡ଼ିତାକୁ ଭେଟିବା ପାଇଁ ଆସୁଛନ୍ତି, କିନ୍ତୁ ପୁଲିସ କାହିଁକି ରଖୁଛି? ପୁଲିସର ରୋକିବାର କ'ଣ ଅଛି କାରଣ? ପୁଲିସ କାହା ନିର୍ଦ୍ଦେଶରେ କାମ କରୁଛି? ପୁଲିସ ଏଠି ନିହାତି ଭାବେ ଆମେ କହିବା ପ୍ରତାପ ଜେନାର ହିଁ କାମ କରୁଛି ଏଠି, ଏଠି କାହାରି ପୁଲିସର ନିଜସ୍ୱ କିଛି ନାହିଁ, ଏମାନଙ୍କୁ ଯାହା ଇନ୍ଷ୍ଟ୍ରକ୍ସନ୍ ଅଛି ଏମାନେ ସେୟା କରୁଛନ୍ତି। ବଡ଼ ଦୁଃଖର କଥା, ଆଜି ଯେଉଁ ଗଣତନ୍ତ୍ର ଆଜି ହତ୍ୟା କରାଯାଇଛି ଏଠି ମହାଙ୍ଗାରେ, ଆମେ ଯଦି କହିବା ମହାଙ୍ଗାରେ ପଲିଟିକାଲ ମର୍ଡର ଆଜ୍ଞା ନୂଆ କଥା ନୁହଁ ଆଜ୍ଞା, ପ୍ରତାପ ଜେନା ଯେବେ 2009 ପରଠୁ ଆସିଲା, ଆପଣ ଦେଖନ୍ତୁ ପୂର୍ବରୁ ପଲିଟିକାଲ ମର୍ଡର କେବେ ହେଇନି ମହାଙ୍ଗାରେ, 2009 ପରେ ଯେତେବେଳେ ପ୍ରତାପ ଜେନା ଏଠିକି ଆସିଲେ ସେଠୁ ହିଁ ପଲିଟିକାଲ ମର୍ଡର ହେଇ ଚାଲିଛି। ଡବଲ ମର୍ଡର କାବୁଆ, ତାପରେ 2014 ଦୀପ୍ତିକାନ୍ତ, ତାପରେ ବିକାଶ ଜେନା, ଏ ହତ୍ୟାକାଣ୍ଡ ଏବେ ଆଗରୁ ଦୁର୍ଗାଶିଷ କେବେ ଏବେ ହତ୍ୟାକାଣ୍ଡ ମହାଙ୍ଗାରେ ହେଉନଥିଲା। ମହାଙ୍ଗା ଗୋଟେ କଳା ସଂସ୍କୃତିକ ପରମ୍ପରା ମାଟି, ଶାନ୍ତିପୂର୍ଣ୍ଣ ମାଟି, କିନ୍ତୁ ଇଏ ଯେତେବେଳେ ବିଧାୟକ ଆସିଲା ଇଏ ରକ୍ତ ଛିଟା ରଞ୍ଜିତ କଲା ମହାଙ୍ଗା। ଓକେ, ଯୋଉ କଥା ଆସୁଛି, ପ୍ରତାପ ଜେନା ବିଧାୟକ ହେବା ପରେ ଏଠି ଅଶାନ୍ତି ହେଉଛି, ରକ୍ତ ଏଠି ପଡ଼ୁଛି, ଏବଂ ଯେଉଁ କଥା ଆସୁଛି ଆପଣ ଦେଖନ୍ତୁ ଏଇଠି ପୁଲିସ ଏବେ ବି ଅଟକେଇକି ଅଛି, ଏବଂ ସେମାନଙ୍କ କହିବା କଥା ନ୍ୟାୟ ପାଇଁ ଲଢ଼େଇ ପରିବାର, ଏମାନେ ରାଜ୍ୟର 30-40 ପରିବାର ଏକାଠି ହୋଇଛନ୍ତି ନ୍ୟାୟ ପାଇଁ ଲଢ଼େଇର। ଏବଂ ଏମାନଙ୍କ ଅଭିଯୋଗ ଯେ ପୁଲିସ ଶାସକ ବିଜୁ ଜନତା ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ଚାପରେ କେସ୍କୁ ଚାପି ଦେଉଛି। କେତେ ଏକ୍ସାମ୍ପଲ୍ ଦେବି, ପରୀ କେସ୍ ସମସ୍ତେ ଜାଣିଛନ୍ତି, ପରୀର ମା ବାପା ଚିଲେଇ ଚିଲେଇ ସେତେବେଳର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବିଧାନସଭା ଆଗରେ ନେଲେ, କିନ୍ତୁ ଅରୁଣ ସାହୁ ତଦନ୍ତ ପରିସରକୁ ଆସିଲେନି। ମମିତା କେସ୍ରେ କ'ଣ ହେଲା, ମମିତାଙ୍କ ବାପା କହିଲେ ଦିବ୍ୟଶଙ୍କର ମିଶ୍ର ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ହଷ୍ଟେଲକୁ ଯାଉଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ ହୋଇଗଲା, ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଲେ। ତଦନ୍ତ ଜିରୋ, ତଦନ୍ତ ଶୂନ। ଅମ୍ରିତ ଦାସ କୁହନ୍ତୁ, ଉଲ୍ଲାସ ଜେନା କୁହନ୍ତୁ, ଏମିତି ଅନେକ ମାମଲା ଅଛି। ଏବଂ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 5.3%, କାରଣ ବଡ଼ ବଡ଼ିଆ ଘଣ୍ଟ ଘୋଡ଼ାଉଛନ୍ତି, ପୁଲିସ ଚୁପ୍ ରହୁଛି। ଏବେ ବି ଦେଖନ୍ତୁ, ଆପଣ ଦେଖନ୍ତୁ ଇଏ ସିଚୁଏସନ୍, ଇଏ ହେଉଛି ନୃତାଙ୍କର ଏଣ୍ଟ୍ରି ପଏଣ୍ଟ, ଏଇଟା ହେଉଛି ନୃତାଙ୍କର ଏଣ୍ଟ୍ରି ପଏଣ୍ଟ, ଏବଂ ଏଇଠୁ ସେମାନେ ଯାଇଥାନ୍ତେ, ସେଠି ପ୍ରତିମୂର୍ତ୍ତି ଅଛି, ଏବଂ ସେପଟୁ ରାଲି ଆସୁଛି, ଏବଂ ବନ୍ଦ କରାଯାଇଛି। ଏବେ ସେମାନେ କହୁଥିଲେ ଘରକୁ ଯିବେ, ପରିବାରକୁ ଭେଟିବେ, କିନ୍ତୁ ତାଙ୍କୁ ବନ୍ଦ କରାଯାଉଛି।